ଏବେ ଆସନ୍ତୁ ଜାଣିବା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଏହାର ସୁଫଳକୁ ନେଇ କ'ଣ କହୁଛନ୍ତି ଓଡ଼ିଶାର ଜନସାଧାରଣ। ଯୋଜନାର ଚତୁର୍ଥ ପର୍ଯ୍ୟାୟକୁ ନେଇ କିପରି ଆଶାବାଦୀ ଅଛନ୍ତି ସେମାନେ। ବିଜେପି ସରକାର ଚାହୁଁଛି ଗ୍ରାମ ଆଉ ସହର ମଧ୍ୟରେ ପାର୍ଥକ୍ୟ ରହୁନାହିଁ, ସମସ୍ତ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସହରର ସୁବିଧା ରାସ୍ତାଘାଟର ସୁବିଧା ପାଆନ୍ତୁ, ସେ କାହାକୁ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନର ବିଜେପି ସରକାର ମାନେ 25,000 କିଲୋମିଟର ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରୁଛି। ଏହି ଯୋଜନା ହେଲେ ଗ୍ରାମାଞ୍ଚଳ ଲୋକମାନେ ଭଲ ଭାବେ ଯାତାୟତ କରିପାରିବେ, ଗମନାଗମନ ସୁବିଧା ରହିବ ଏବଂ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ପାଇବ। କେନ୍ଦ୍ର ବଜେଟ୍ରେ 25,000 ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପାସ୍ ହୋଇଛି। ପୂର୍ବରୁ ବହୁତ ଗାଁକୁ କାମ ହୋଇନାହିଁ ବା ରାସ୍ତା ହୋଇନାହିଁ ପୂର୍ବ ସରକାର ଯେତେବେଳେ ଥିଲେ, ଏବେ ନୂଆ ସରକାର ଆସିଛନ୍, ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛେ, ଦେଖାଯାଉ କେତେ ଦୂର ଏଇଟା ସକ୍ସେସ୍ ହେଉଛେ। ପ୍ରଧାନମନ୍ତ୍ରୀ ରାସ୍ତା ହେବାରୁ ଆମେ ବହୁତ ଉପକୃତ ହେଉଛୁ, ଆଉ ଗ୍ରାମବାସୀମାନେ ମଧ୍ୟ ସବୁବେଳେ ଗାଡ଼ି ମଟର ନେଇକି ଘରକୁ ଯାଇପାରୁଛନ୍ତି, କିଛି କାଦୁଅ ଫାଦୁଅ ହେବାର ସମ୍ଭାବନା ନାହିଁ, ଫାୟାର ଗାଡ଼ି ପଶିପାରୁଛି ଆଉ ଆମ୍ବୁଲାନ୍ସ ବି ଘରକୁ ଘରକୁ ଯାଇପାରୁଛି। ଏବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ଫେଜ୍ ଆରମ୍ଭ ହେବାକୁ ଯାଉଛି। ଲକ୍ଷ୍ୟ ରହିଛି 25,000 ଗ୍ରାମାଞ୍ଚଳକୁ ସବୁଦିନିଆ ସଡ଼କ ସଂଯୋଗୀକରଣ। ଓଡ଼ିଶାରେ ଏବେ ବି ଅନେକ ଗ୍ରାମ୍ୟ ରାସ୍ତା ରହିଛି ଯାହା ସବୁଦିନିଆ ବା ସବୁ ଋତୁରେ ବ୍ୟବହାର ଉପଯୋଗୀ ନୁହେଁ, ତେଣୁ ଏହି ପର୍ଯ୍ୟାୟରେ ଓଡ଼ିଶା ମଧ୍ୟ ଲାଭବାନ ହେବ ବୋଲି ଆଶା ରଖାଯାଇଛି। କାରଣ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ସବୁବେଳେ ପ୍ରାଥମିକତା ଦେଇଆସିଛନ୍ତି କେନ୍ଦ୍ରର ମୋଦି ସରକାର। ମହାତ୍ମା ଗାନ୍ଧି କହିଥିଲେ ଭାରତର ଆତ୍ମା ହେଉଛି ଗାଁ। ପ୍ରକୃତରେ ଦେଶ ଓ ଆମ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା କୋଟି କୋଟି ଜନସାଧାରଣଙ୍କ ଜୀବନକୁ ବଦଳାଇ ଦେଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗମନାଗମନ ଯେ ବିକାଶର ଚାବିକାଠି, ତାହା ପ୍ରମାଣିତ କରିଛି ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀଙ୍କ ଏହି ମହତ୍ତ୍ୱାକାଂକ୍ଷୀ ଯୋଜନା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।